ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆପାର ଆଇଡ଼ିଟି କେମିତି ତିଆରି କରିବେ, ଛାତ୍ରଛାତ୍ରୀମାନଙ୍କ ସ୍କଲାରସିପ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପାର ଆଇଡ଼ିଟି। ନିଜେ ନିଜ ଆଇଡ଼ିଟି ଆପଣମାନେ କେମିତି ତିଆରି କରିପାରିବେ ନିଜ ଫୋନ୍ରେ ବା ନିଜ ଲ୍ୟାପଟପ୍ରେ ସହଜରେ। ପ୍ରଥମେ ଆପଣମାନେ ଗୁଗଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ଯେଉଁ କୌଣସି ବ୍ରାଉଜରଟି ଓପନ୍ କରିକି ଆପାର ଆଇଡ଼ି ରେଜିଷ୍ଟ୍ରେସନ୍ ସର୍ଚ୍ଚ କଲା ପରେ ନୂଆ ପେଜ୍ଟି ଆସିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଡିଜିଲକର ଆପାର ଆଇଡ଼ି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ପେଜ୍ଟି ଓପନ୍ ହେଇଯିବ। ଏ ସାଇଡ଼୍ରେ ଦେଖନ୍ତୁ, ଆପାର ଆଇଡ଼ି ଅଛି, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ନୂଆ ପପଅପ୍ଟି ଆସିଗଲା। ଏଇଠି ଆପଣମାନେ ଲଗ୍ଇନ୍ ମଧ୍ୟ କରିପାରିବେ ବା ନୂଆ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଚାଲନ୍ତୁ, ନୂଆ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବା ବା ଲଗ୍ଇନ୍ରେ କ୍ଲିକ୍ କରିବା। ନୂଆ ପେଜ୍ଟି ଆସିଯିବ। ଲଗ୍ଇନ୍ ଅର୍ କ୍ରିଏଟ୍ ଆକାଉଣ୍ଟ ଅଛି ବା ନୂଆ ଆକାଉଣ୍ଟଟି ଆପଣମାନେ କ୍ରିଏଟ୍ କରିବେ। ଏଇଠି ଆପଣଙ୍କର ଫୋନ୍ ନମ୍ବରଟି ଟାଇପ୍ କରିବେ ଆଉ ତଳେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ଆପଣଙ୍କର ଆକାଉଣ୍ଟ ଗୁଡ଼ାକ ଶୋ କରିବ, ନାଁ ଗୁଡ଼ାକ ଶୋ କରିବ। ତଳେ ଦେଖନ୍ତୁ, କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲରେ ଗୋଟିଏ ଓଟିପି ଯିବ। ଏଇ ଓଟିପିଟି ଏଇଠି ଫିଲ୍ କରିନେବେ। ଫିଲ୍ କଲା ପରେ ତଳେ ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ପେଜ୍ଟି ଆସିଗଲା। ଭେରିଫାଇ your identity, ଏଇଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ କରିବେ ବା ଟାଇପ୍ କରିବେ। ଏଇଠି ଦେଖନ୍ତୁ, I ବଟନରେ କ୍ଲିକ୍ କରିକି ଆପଣ ଭୁଲ ଠିକ୍ ଦେଖିପାରିବେ। ଆଉ ତଳେ ଆପଣମାନେ ଭେରିଫାଏରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଏଇଠି ଫିଲ୍ କରିନେବେ। ଫିଲ୍ କଲା ପରେ ଆପଣମାନେ ଭେରିଫାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ପେଜ୍ଟି ଆସିଗଲା, ନୂଆ ପେଜ୍ଟି। ଏଇଠି ଆପଣମାନେ 6 ଡିଜିଟ୍ ପିନ୍ ବା ସିକ୍ୟୁରିଟି ପିନ୍ଟି ଆପଣମାନେ ଟାଇପ୍ କରିବେ, ପାସୱାର୍ଡ଼ଟି। ତାପରେ ଆପଣମାନେ ଭେରିଫାଏରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନୂଆ ପେଜ୍ଟି ଆସିଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ଅନୁସାର ନାଁ ଆସିଗଲା, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର। ଆଉ ଏଇଠି ଆଇଡେଣ୍ଟିଟି ଟାଇପ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, roll number, registration number, enrolment number, new admission, none। ମୁଁ ରୋଲ୍ ନମ୍ବରଟି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣମାନେ ଓକେ ବଟନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ରୋଲ୍ ନମ୍ବରଟି ଫିଲ୍ କରନ୍ତୁ। ଆପଣଙ୍କର 9, 10, first year, second year ବା ଆପଣ +3, +2 ପଢ଼ୁଛନ୍ତି, ଯାହା ବି ଆପଣମାନେ ଏଇଠି ସେଇ ରୋଲ୍ ନମ୍ବରଟି ଆପଣମାନେ ଟାଇପ୍ କରିବେ। ଆଉ ଆପଣମାନେ ଆଡ଼ମିସନ୍ ଇୟର୍ଟି ଆପଣମାନେ ଏଇଠି ସିଲେକ୍ଟ କରିବେ। ଆପଣଙ୍କର ଆଡ଼ମିସନ୍ କେଉଁ ବର୍ଷରେ କରିଛନ୍ତି, ତାହା ଆପଣମାନେ ଆପଣଙ୍କର କ୍ଲାସ୍ ଅନୁସାରେ ଏଇଠି ଆପଣମାନେ ସିଲେକ୍ଟ କରିନେବେ ଆଉ ଓକେରେ କ୍ଲିକ୍ କରିବେ। I ଆମ ଏ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ଏମିତିକା ନୂଆ ପେଜ୍ଟି ଆସିଯିବ। ଆପଣମାନେ ଯେଉଁ ୟୁନିଭର୍ସିଟିରେ ଆପଣମାନେ ପାଠ ପଢ଼ୁଛନ୍ତି ବା ବିଏସ୍ସି ବା ସିବିଏସ୍ସି, ସେଗୁଡ଼ାକ ଏଇଠି ଆପଣମାନେ ସର୍ଚ୍ଚ କରିନେବେ ଆଉ ଓକେରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସର୍ଚ୍ଚ କରୁଛି Board of Secondary Education, Telangana State। ଏଇଠି ଦେଖନ୍ତୁ, ଗେଟ୍ ଡକୁମେଣ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତିକା ଲୋଡ଼ିଂଟି ନେବ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା, ଆପାର ଆଇଡ଼ିଟି ତିଆରି ହେଇଗଲା। ଏଇଠି ଆପଣମାନେ ଗୋ ଟୁ ଇସ୍ୟୁ ଡକୁମେଣ୍ଟ ଏଇଠି ଆପଣମାନେ ଟାଇପ୍ କରିବେ। ତଳେ ଟାଇପ୍ କଲା ପରେ ଦେଖନ୍ତୁ, ଆପାର ଆଇଡ଼ିରେ ଆପଣମାନଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅଛି, ତାହା ଶୋ କରିବ। ଏଇଠି ଦେଖନ୍ତୁ, ଉପରେ ଆପାର ଆଇଡ଼ି। ଏଇ ଆପାର ଆଇଡ଼ି ବାର ଟାଇପ୍ରେ ଆପଣମାନେ ଯେଉଁଠି ମଧ୍ୟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆପାର ଆଇଡ଼ିଟି ଏମିତି ଶୋ କରିବ। ଆପଣମାନେ ପ୍ରିଣ୍ଟ କରିପାରିବେ ଆଉ ସେଭ୍ କରିକି ମଧ୍ୟ ପିଡିଏଫ୍ଟି ରଖିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।